স্বাধীনতা স্বাধীনতা আমার সমস্ত কথা দেখি বিক্ষোভ আমি দিয়েছি কিন্তু সত্যবাদী যেভাবে ভাবে জন ব্যক্তি রাষ্ট্রবাবু যেভাবে কার্যক্রম কলে আমার সম্মানীয় এবং কাজিয়ার মহোদয় রাজ্যের বিকাশ দ্বারা আগুন লা বেড়ে কালি তো অভাবনীয় মস্তিত আমি প্রস্তাব নিন্দা করছি যে এই আমি রাজ্য সরকার কার্যক্রম হওয়া মানব মুখ্যমন্ত্রী অসমীয় কার্য হয়েছি কাজ তাকে রাজ্য যুব আসোসিয়েসন সভাপতি ভাবে সমগ্র ওড়িশার লোকমানে গৃহ নিন্দা তীব্র ভাবে অসন্তোষ প্রকাশ করছি এবং আমার মানব বিকে পাণ্ডিয়ান মহোদয়ঙ্কু আপনার রাজ্য সরকার অনেক অনেক শুভেচ্ছা অভিনন্দন জনাওছি আপনার উদ্দেশ্যে আজ এই বার্তা কৌছি আপনার সমস্ত নমস্কার ধন্যবাদ କାରଣ ସମସ୍ତଙ୍କ ଆମର ରାଜଧର୍ମ ରହିଛି ଧର୍ମ ରହିଛି କ୍ଷମା ଦେବା ଆପଣମାନେ ଜାଣିଥିବେ ରାଷ୍ଟ୍ରପତି ମଧ୍ୟ ରାଜ୍ୟ କ୍ଷମା ଫାଶୀକୁ କ୍ଷମା ଦେବାର ଅଧିକାର ରହିଛି ମାନ୍ୟବର ସେ ଜଣେ ବ୍ୟକ୍ତିକୁ ଛାଡ଼ିଛନ୍ତି ତାଙ୍କର ଉଦାରତା ଏବଂ ମଧ୍ୟ ଅନେକ ବିଭିନ୍ନ ସଂଘ ମଧ୍ୟ ଏକୁ ମାନ୍ୟବର ଫାଇଭ୍ ଟି ସଚିବଙ୍କ ସପକ୍ଷରେ ଅଛନ୍ତି ସେଇଟା ଉଦାରତା ମଧ୍ୟ ଜଣେ ପୁଅର ଭୁଲକୁ ଥରେଇ କରେ ଦ୍ୱିତୀୟ ତଥା କୌଣସି ସମାଜ ବା ପରିବାର ଗ୍ରହଣ କରେ ଏକ ନିରବ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆମର ତ ଗାଁ ଗ୍ରହଣ କରିଛୁ ତାଙ୍କୁ ଯେଉଁ କାଳିମାଡ଼ ହେଇଥିଲା ଆମେ ଆସୋସିଏସନ ରାଜ୍ୟସଭା ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଦୋଷୀ ସାବ୍ୟସ୍ତ ହେଇଥିଲେ ତାଙ୍କୁ ମଧ୍ୟ ତାଙ୍କୁ ଛଡ଼ାଯାଇଛି ତେଣୁକରି ଆଉ ପୁନରାବୃତ୍ତି କାରଣ ଯେହେତୁ ସେ ରାଜ୍ୟ ସରକାରଙ୍କର ସବୁ ସ୍କିମ୍ର ସେ ମୁଁ ଧର୍ମେନ୍ଦ୍ର କୁମାର ସାହୁ ରାଜ୍ୟ ଅଲ୍ ଓଡ଼ିଶା ପିଓ ଆସୋସିଏସନ ଫାଇନାନ୍ସ କମିଟିର ସେକ୍ରେଟାରୀ ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଯେଉଁ ଅଭାବନୀୟ ଘଟଣା ଘଟିଲା ରାଜ୍ୟ ଫାଇଭ୍ ଟି ସେକ୍ରେଟାରୀଙ୍କୁ ଯେଉଁ କାଳିମାଡ଼ ଘଟଣାରେ ଆମେ ଅଲ୍ ଓଡ଼ିଶା ପିଓ ଆସୋସିଏସନ ଘୋର ନିନ୍ଦା କରୁଛୁ ଏବଂ କହି ରଖିବାକୁ ଚାହେଁ ଆପଣମାନେ ଯେହେତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହି ରଖିବାକୁ ଚାହେଁ ଆପଣମାନଙ୍କ ଜରିଆରେ ଯେ ଯିଏ ଦୋଷ କରେ ସେ ତ ନିଶ୍ଚିତ ଭାବରେ ଦୋଷୀ ଯେହେତୁ କାଲି ତାଙ୍କର ଉଦାର ଯେଉଁ ଉଦାର ତ ଦେଖାଇଛନ୍ତି ଆମର ଫାଇଭ୍ ଟି ସେକ୍ରେଟାରୀ ତାଙ୍କୁ କ୍ଷମା ଦେଇଛନ୍ତି ଏବଂ ଯେହେତୁ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସିଏ ସବୁ ଜିଲ୍ଲାକୁ ଗ୍ରସ୍ତ ସରକାରୀ ଗ୍ରସ୍ତ କରୁଛନ୍ତି ଆଗାମୀ ଦିନରେ ମଧ୍ୟ ଯାଜପୁର ଜିଲ୍ଲାକୁ ଗ୍ରସ୍ତ କରିବାର କାର୍ଯ୍ୟକ୍ରମ ରହିଛି ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନରେ ଯେମିତି ଏମିତି ଅଭାବନୀୟ ପରିଣତି ସୃଷ୍ଟି ନ ହେଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରଗତିଶୀଳରେ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଫାଇଭ୍ ଟି ସେକ୍ରେଟାରୀ ପ୍ରତ୍ୟେକ ଜିଲ୍ଲାକୁ ସରକାରୀ କାର୍ଯ୍ୟକ୍ରମରେ ଗ୍ରସ୍ତ କରୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଏମିତି ଯେମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ନ ହୁଏ ଆପଣମାନଙ୍କ ଜରିଆ ଆମେ ଅନୁରୋଧ କରୁଛୁ ସୁଭାଷ ଚନ୍ଦ୍ରଙ୍କର ରାଜ୍ୟ ପିଓ ଆସୋସିଏସନର ସଭାପତି ରାଜ୍ୟ ସଭାପତି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ସତ୍ୟବାଦୀରେ ଯେଉଁ ଘଟଣା ଘଟିଛି ଭାସ୍କର ବାବୁ ଯେଉଁ ଭରି ଅଶୋଭନୀୟ କାଣ୍ଡ କରିଛନ୍ତି ସରକାରୀ ଗ୍ରସ୍ତ ଜିଲ୍ଲାପାଳ ଏବଂ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କ ଜିଲ୍ଲା ଗ୍ରସ୍ତ ସମୟରେ ସେ ଯେଉଁଭଳି କାର୍ଯ୍ୟ କରିଛନ୍ତି ଏଇଟା ଗଣତାନ୍ତ୍ରିକ ଧାରା ନୁହଁ ଗଣତନ୍ତ୍ରରେ ବିରୋଧ କରିବାର ଅଛି ସୀମା ଅଛି କିନ୍ତୁ ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମଟା ଶୁଦ୍ଧ ସମାଜ ବା ସୁସ୍ଥ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ନୁହଁ ଏହାକୁ ରାଜ୍ୟ ସଂଘ ଦୃଢ଼ ନିନ୍ଦା କରୁଛି ୟୁ ଆସୋସିଏସନ୍ ଏ ବାବଦରେ ଦୁଃଖ ପ୍ରକାଶ କରୁଛି ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଠିକ ନୁହେଁ ଆଗାମୀ ଦିନରେ ମଧ୍ୟ ଯାଜପୁର ଜିଲ୍ଲା ଗ୍ରସ୍ତ ଅଛି ମାନ୍ୟର ଫାଇଭ୍ ଟି ସଚିବ ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ଶାନ୍ତିଭାବ ଭାବରେ ଆମେ ତାଙ୍କୁ ଯାଜପୁରରେ ସମର୍ଥନା ଦେବା ଆମର ଦୁଃଖ ସମସ୍ୟା ଜଣାଇବା ଆମେ ତାଙ୍କ ପାଇଁ ରାଜ୍ୟ ସଂଘ ଗର୍ବିତ ଅଛି ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ ଏବଂ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକ୍ରମ ଆଉ କେଉଁଠି ଓଡ଼ିଶା ରାଜ୍ୟରେ ନ ହେଉ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କଳାକଥାଟା ଆଚ୍ଛା ରାଜ୍ୟ ସଂଘ ଯେତେବେଳେ ସେ ଗ୍ରସ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟକ୍ତିଗତ ସଚିବ ସଚିବ ସାର୍ ସେ ଯେଉଁ ସରକାରୀ ଦପ୍ତରର ମୁଖ୍ୟ ସେ ଆସୁଛନ୍ତି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ତ୍ୱରିତ କାର୍ଯ୍ୟକ୍ରମ ତାଙ୍କର ରହିଛି ଯାହା ସେ ପଦକ୍ଷେପ ନେଉଛନ୍ତି ବା ଯାହା ଘୋଷଣା କରୁଛନ୍ତି ରାଜ୍ୟ ସରକାରଙ୍କ ଦପ୍ତରରେ ବିଭିନ୍ନ
कार्यानुष्ठान करुछन्ती 5 विद्यालय हो कॉलेज हो मेडिकल हो जहाँ से करुछन्ती जनसाधारण उन्नति पाई करुछन्ती कौन असुविधा करुछन्ती राज्य सरकार कर कौन क्षति करुछन्ती जनसाधारण समस्या शुणुछन्ती लोक मान सहित मिशुछन्ती आम कहीं गोटे विकास धारा को अटकवा आम लक्ष्य हूँ विकास को डेभलपमेंट करवा विकास सहायता करवा से भूल किसी कार्यक्रम करें विरोध करवा सी जब जनसाधारण समस्या बुझुं भुवनेश्वर आसवे निकट में भुवनेश्वर मंदिर जहाँ आवश्यक अच्छे से घोषणा करेंगे जाजपुर में जहाँ विकास चित्र आपने देखुं जहाँ डेभलपमेंट चली जाजपुर जहाँ अवस्था थी बर्तमान जथेष उन्नति आपचय उपलब्धि करेंगे आज जहाँ बाकी किसी अच्छे से घोषणा कर गर्व करने कथा विरोध करा कलापत्र देखा कौन आवश्यकता अच्छे जो विकास धारा न थाए से मैंने विरोध कर विरोध कर अधिकार आम अच्छे आम विरोध कर गणतांत्रिक उपाय विरोध करवा सांधानिक उपाय विरोध करवा कि कौन कला जो काली ढाड़ की विरोध करवा यहाँ कौन सुस्थ समाज शुद्ध समाज कौन निहाती आवश्यक अच्छे कौन रास्ता ना विरोध कर घोर निंदा कर दृढ़ भाव में निंदा कर सचिव कार्यक्रम आम सन्तुष्ट रही राज्य पीओ एसोसिएशन कार्यक्रम को संपूर्ण भाव समर्थन कर।